ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ନିଜ ଭୁଲ କାହାକୁ ଦେଖାଯାଏନି। ଅନ୍ୟମାନଙ୍କର ଭୁଲ ବିଶ୍ୱାସ କରନ୍ତୁ ପୁରା ଜଳ ଜଳ ହୋଇକି ଦେଖାଯାଏ। ନିଜ ଆଖିର ଲୁହକୁ କେବେ ଆପଣ ଦେଖିପାରିଛନ୍ତି? ନିଜ ଆଖିକୁ କେବେ ଦେଖିପାରିଛନ୍ତି? ନା। ସେ ଆଖିକୁ ଦେଖିବାର ମାଧ୍ୟମ ସାଜେ ଗୋଟିଏ ଦର୍ପଣ। ଠିକ୍ ସେମିତି ଆମ ଲାଇଫରେ ଯଦି ସେମିତି କେହି ଆସିକି ଜଣେ ଆମକୁ ଆମ ଭୁଲଟିକୁ ନ ଦେଖେଇଛନ୍ତି ନା, ବିଶ୍ୱାସ କରନ୍ତୁ ଆମ ଭୁଲଟିକୁ ଆମେ କେବେ ଦେଖିପାରୁନା ଏବଂ ଅନ୍ୟମାନଙ୍କ ଉପରେ ଦୋଷ ଲଦି ଚାଲୁ। ନମସ୍କାର, ମୁଁ ଆର୍ଜେ ସନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ଆଜି ମଧ୍ୟ ସେମିତି ଆଉ ଗୋଟିଏ ଜୀବନଧର୍ମୀ କାହାଣୀ ସହିତ ଆପଣଙ୍କ ପାଇଁ ମୁଁ ଷ୍ଟୋରି ଟାଇମ୍ ସେଗମେଣ୍ଟରେ ପୁଣି ଥରେ ହାଜର। ଆଜି କଥା ହେବା ମହାନ୍ତି ବାବୁ ଏବଂ ତାଙ୍କ ସ୍ତ୍ରୀଙ୍କ ବିଷୟରେ। ପିଲା ଛୁଆଙ୍କୁ ବାହା ସାହା କରିଦେଲା ପରେ ମହାନ୍ତି ବାବୁଙ୍କ ସ୍ତ୍ରୀ ଭାବିଥିଲେ ଏବେ ମହାନ୍ତି ବାବୁଙ୍କ ସହିତ ତାଙ୍କର ଟିକେ ଦିନଗୁଡ଼ିକ ଭଲରେ ଯିବ। ମହାନ୍ତି ବାବୁ ରିଟାୟାର କରିସାରିଥାନ୍ତି, ଜୀବନରେ ସବୁ ସୁଖ ସେମାନେ ଏକାଠି ଦେଖିସାରିଥାନ୍ତି। ତେଣୁ ମହାନ୍ତି ବାବୁଙ୍କ ସ୍ତ୍ରୀଙ୍କର ଭାରି ଇଚ୍ଛା ଥିଲା କେମିତି ମହାନ୍ତି ବାବୁ ତାଙ୍କ ସହିତ ଟିକେ ଅଧିକରୁ ଅଧିକ ସମୟ କଟାନ୍ତୁ। ସେହି ଚେଷ୍ଟାରେ ସେ ସବୁବେଳେ ଲାଗିକି ରହୁଥିଲେ। କିନ୍ତୁ ମହାନ୍ତି ବାବୁଙ୍କ କ୍ଷେତ୍ରରେ ଘଟୁଥିଲା କିଛି ଓଲଟା। ସେ ସବୁବେଳେ ଖାଲି ମିସେସ୍ ମହାନ୍ତିଙ୍କ ଉପରେ ଚିଡ଼ଚିଡ଼ ହୁଅନ୍ତି, ପ୍ରତ୍ୟେକ କଥାରେ ତାଙ୍କୁ ଗାଳିମନ୍ଦ କରନ୍ତି। ମିସେସ୍ ମହାନ୍ତି ଯେଉଁ କଥାଗୁଡ଼ିକ ଆଗରୁ କରୁଥିଲେ ସେଗୁଡ଼ିକ ମିଷ୍ଟର ମହାନ୍ତିଙ୍କୁ ଭଲ ଲାଗୁଥିଲା, ସେଗୁଡ଼ିକ ଏବେ ଆଉ ଭଲ ଲାଗୁନଥାଏ। ବୋଧହୁଏ ଜୀବନର ସବୁ ଜଞ୍ଜାଳ ସରିଗଲା ପରେ ବୟସ ଟିକେ ଅଧିକ ହେଲାରୁ ମହାନ୍ତିଙ୍କର ଏପରି ଅବସ୍ଥା ହେଉଥାଏ। ମିସେସ୍ ମହାନ୍ତି ସେସବୁକୁ ଚଳେଇ ଦିଅନ୍ତି। ଦିନକର ଘଟଣା, ମିସେସ୍ ମହାନ୍ତି ବହୁତ ଚେଷ୍ଟା କରିକି ମିଷ୍ଟର ମହାନ୍ତିଙ୍କୁ ରାଜି କଲେ ଯେ ସେମାନେ ଯାଇକି ବାହାରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବେ। ଦୁଇ ଜଣ ଯାକ ବାହାରି ପଡ଼ିଲେ ଆଉ ନିଜ ଡ୍ରାଇଭରକୁ କହିଲେ ସେହି ରେଷ୍ଟୁରାଣ୍ଟକୁ ନେଇଯିବାକୁ। ଡ୍ରାଇଭର ମିଷ୍ଟର ମହାନ୍ତିଙ୍କ କଥା ଜାଣିଥାଏ, ମିଷ୍ଟର ମହାନ୍ତି ପ୍ରତ୍ୟେକ କଥାରେ ଚିଡ଼ଚିଡ଼ ହୁଅନ୍ତି, ତେଣୁ ସେ ଚୁପଚାପ ଗାଡ଼ି ଚଲେଇକି ନେଇକି ରେଷ୍ଟୁରାଣ୍ଟରେ ରଖିଦେଲା। ରେଷ୍ଟୁରାଣ୍ଟରେ ମହାନ୍ତି ବାବୁ ଓ ମିସେସ୍ ମହାନ୍ତି ଖାଦ୍ୟ ଅର୍ଡ଼ର କଲେ, ଖାଇଲେ, ଏକାଠି କିଛି ସମୟ ବସିକି କଥାବାର୍ତ୍ତା ହେଲେ। ତେବେ ମିଷ୍ଟର ମହାନ୍ତିଙ୍କର କ'ଣ ଗୋଟେ କାମ ପଡ଼ିଲା ବୋଲି ତାଙ୍କୁ ଗୋଟେ ଫୋନ୍ ଆସିଲା, ତେଣୁ ସେ ତରବରିଆ କଲେ ମିସେସ୍ ମହାନ୍ତିଙ୍କୁ ଜଲ୍ଦି ଜଲ୍ଦି ହୋଟେଲକୁ ବା ରେଷ୍ଟୁରାଣ୍ଟକୁ ଛାଡ଼ିଦେବା। ତେବେ ସେମାନେ ଦୁଇ ଜଣ ସିଧାସଳଖ ଆସିକି ଗାଡ଼ିରେ ବସିପଡ଼ିଲେ। ଡ୍ରାଇଭର ମଧ୍ୟ କିଛି ନ ପଚାରିକି ସିଧାସଳଖ ଘର ଅଭିମୁଖେ ଗାଡ଼ିଟାକୁ ବଢ଼ିଲା। ମିଷ୍ଟର ମହାନ୍ତିଙ୍କ ଭଳି ମିସେସ୍ ମହାନ୍ତିଙ୍କର ବି ବୟସ ହୋଇଯାଇଥାଏ, ତେଣୁ ଅଧିକାଂଶ କଥା ସେ ଭୁଲି ଯାଉଥାନ୍ତି। ତେବେ ରେଷ୍ଟୁରାଣ୍ଟରୁ ବହୁତ ବାଟ ଘର ଆଡ଼େ ଆସିଲା ପରେ ତାଙ୍କର ମନେ ପଡ଼ିଲା ଯେ ରେଷ୍ଟୁରାଣ୍ଟରେ ସେ ନିଜର ଚଷମାଟିକୁ ଛାଡ଼ି ଦେଇଛନ୍ତି। ଏତିକି କଥା ତାଙ୍କ ମୁହଁରୁ ବାହାରିଛି କି ନାହିଁ, ମିଷ୍ଟର ମହାନ୍ତି ତାଙ୍କୁ ଦୁନିଆ ଗାଳି ଗୁଲଜ କରିବା ଆରମ୍ଭ କରିଲେ। କିଛି ଗୋଟେ ଦାୟିତ୍ୱ ନାହିଁ, ପୁଅ ଝିଅ ବାହାଘର କରିସାରିଲଣି, ତଥାପି ତମର ଦାୟିତ୍ୱବୋଧ ବୋଲି କିଛି ନାହିଁ, ସାମାନ୍ୟ ଚଷମାଟାକୁ ଛାଡ଼ି ଦେଇକି ପଳାଇଲ, ପୁଣି ଥରେ ମଣିଷ ତେଲ ଖର୍ଚ୍ଚ କରିକି ଏତେ ବାଟକୁ ଯିବ, ଖାଲି ଗୋଟେ ସାମାନ୍ୟ ଚଷମା ପାଇଁ ପୁଣି ମୁଁ ଥରେ ସେଠିକି ଯିବି, ସେ ହୋଟେଲବାଲା ଆମକୁ ଫେରେଇବି କି ନ ଫେରେଇବେ ତମ ଚଷମା, କେତେ କଥା କହିବେ, ଏମିତି ଦୁନିଆ କଥା କହିକି ସେ ମିସେସ୍ ମହାନ୍ତିଙ୍କୁ ଗାଳିମନ୍ଦ କରୁଥାନ୍ତି। ତେବେ ଏତିକି କଥା କହିଲା ଭିତରେ ସେ ଗାଳିମନ୍ଦ ଦେଇକି ଡ୍ରାଇଭରକୁ ମଧ୍ୟ ଗାଳି କରିକି କହିସାରିଥିଲେ, ଶୀଘ୍ର ଶୀଘ୍ର ପଛକୁ ବୁଲା, ଘର ଆଡ଼େ କ'ଣ ଯାଉଛୁ, ତୋ ମାଲିକାଣୀ ପୁରା ଛାଡ଼ି ଦେଇକି ଯାଇଛନ୍ତି ଚଷମା, ତାଙ୍କ ଚଷମା ଆଣିବାକୁ ପୁଣି ଥରେ ଫେରିବା ତେଲ ପଡ଼ିକି। ଡ୍ରାଇଭର ଆଗରେ ଏହି କଥାଗୁଡ଼ିକ ଶୁଣିବାର ଅଭ୍ୟାସ ମିସେସ୍ ମହାନ୍ତିଙ୍କର ହେଇଯାଇଥାଏ, ସିଏ ବି ତାଙ୍କ ପୁଅ ବୟସର, ତେଣୁ ସିଏ ବି କାହାକୁ କିଛି ନ କହିକି ଚୁପଚାପ ଗାଡ଼ିରେ ବସିଲେ। ସିଏ ଖାଲି ଠାକୁରଙ୍କୁ ଡାକୁଥାନ୍ତି କେତେ ଶୀଘ୍ର ଆମେ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିବୁ। ରେଷ୍ଟୁରାଣ୍ଟରେ ଯେତେବେଳେ ପହଞ୍ଚିଗଲେ ମିଷ୍ଟର ମହାନ୍ତି ତାଙ୍କ ଡ୍ରାଇଭରକୁ କହିଲେ, ଯାଇକି ତୋ ବାବୁଆଣୀଙ୍କର ଚଷମାଟା ନେଇକି ଆ, ମୁଁ ଆଉ ସେ ଭିତରକୁ ଯାଇପାରିବିନି। ଡ୍ରାଇଭର ଗଲା ଭିତରକୁ, କିଛି ସମୟ ପରେ ସେ ଫେରି ଆସିଲା, ଚଷମାଟିକୁ ସିଏ ଫେରେଇଦେଲା ମିସେସ୍ ମହାନ୍ତିଙ୍କୁ ଏବଂ ମିଷ୍ଟର ମହାନ୍ତିଙ୍କୁ ବଢ଼େଇଦେଲା ତାଙ୍କ ମୋବାଇଲ ଆଉ ତାଙ୍କର ଡେବିଟ୍ କାର୍ଡ଼। ମିଷ୍ଟର ମହାନ୍ତି ଟିକେ ଚମକିଗଲେ, ପଚାରିଲେ, ଆରେ ଏଇଟାକୁ କେଉଁଠି ପାଇଲୁ? ମିଷ୍ଟର ମହାନ୍ତିଙ୍କ ଡ୍ରାଇଭର କହିଲା, ବାବୁ ଆଜ୍ଞା, ମାଆଙ୍କର ଚଷମା ସହିତ ଆପଣ ଆପଣଙ୍କର ମୋବାଇଲ ଆଉ ଡେବିଟ୍ କାର୍ଡ଼ଟାକୁ ଛାଡ଼ିକି ଆସିଥିଲେ, ସେଇଟା ବି ନେଇ ଆସିଲି। ମିଷ୍ଟର ମହାନ୍ତି ନିଜର ଭୁଲ ବୁଝିସାରିଥିଲେ, ସିଏ ଭୁଲ କରିଥିଲେ, କିନ୍ତୁ ନିଜ ଭୁଲ ଟିକକ ତାଙ୍କୁ ଦେଖାଯାଇନଥିଲା, ତାଙ୍କୁ ଦେଖାଯାଉଥିଲା ମିସେସ୍ ମହାନ୍ତିଙ୍କର ଭୁଲ। କିନ୍ତୁ ଡ୍ରାଇଭର ଯେହେତୁ ତାଙ୍କୁ ଦେଖେଇଦେଲା ତାଙ୍କ ଭୁଲଟି, ସେ ନିଜ ଭୁଲକୁ ବୁଝିପାରିଥିଲେ ଏବଂ ଚୁପଚାପ ଝରକା ବାହାରକୁ ଅନେଇବା ଆରମ୍ଭ କରିସାରିଥିଲେ। ମିସେସ୍ ମହାନ୍ତି ମୁରୁକେଇ ମୁରୁକେଇ ହସୁଥାନ୍ତି ମିଷ୍ଟର ମହାନ୍ତିଙ୍କର ସେହି ଚିରାଚରିତ ଟିଙ୍ଗଟିକା ଗୁଣ ଉପରେ। ଡ୍ରାଇଭର ମଧ୍ୟ ମିସେସ୍ ମହାନ୍ତିଙ୍କୁ ଟିକେ ଅନେଇ ଦେଇ ସ୍ମିତ ହାସଟିଏ ଦେଇକି ସିଧାସଳଖ ଗାଡ଼ି ଚଲେଇବା ଆରମ୍ଭ କରିଲା। ଆଶା କରୁଛି ନିହାତି ଭାବରେ କାହାଣୀ ମାଧ୍ୟମରେ ଆପଣ କିଛି ବୁଝିପାରିଥିବେ, ଯଦି ବୁଝିପାରିଛନ୍ତି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ, ଆଉ ଯଦି ନ ବୁଝିଛନ୍ତି ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଡ୍ରାଇଭର ସାଜିଲା ଏଠି ମିଷ୍ଟର ମହାନ୍ତିଙ୍କର ଦର୍ପଣ, ଯିଏ ଦେଖେଇଦେଲା ତାଙ୍କୁ ତାଙ୍କ ନିଜର ଭୁଲ। ଅନ୍ୟମାନଙ୍କ ଆଡ଼କୁ ଆଙ୍ଗୁଠି ଉଠେଇକି କିଛି ଆରୋପ ଲଗେଇବା ପୂର୍ବରୁ ଟିକେ ନିଜ ଆଡ଼କୁ ବି ଧ୍ୟାନ ଦେଇଦେବେ, ହୁଏତ କିଛିଟା ଆଙ୍ଗୁଠି ଆମ ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ ଦେଇଥିବ। ମାନେ ନିଜର ଭୁଲଟିକୁ ପ୍ରଥମେ ଦେଖିବା, ତାପରେ ଅନ୍ୟଙ୍କ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା। ତେବେ ଏମିତିଆ ସୁନ୍ଦର ସୁନ୍ଦର କାହାଣୀ ସହିତ ମୁଁ ପୁଣି ଫେରିଆସିବି। ମୋ ଫେସବୁକ୍ ପେଜ୍କୁ ଭଲ ପାଇବା ଦେବେ, ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ RJSunny919କୁ ଫଲୋ କରିବେ। ସବୁବେଳେ ଶୁଣୁଥାନ୍ତୁ ଓଡ଼ିଆ ଗୀତ, ଭଲ ପାଉଥାନ୍ତୁ ଓଡ଼ିଆ ଗୀତକୁ, ଜମିକି କହୁଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍।
खूब जमिला। नमस्कार।